ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ବିଡ଼ି, ସିଗାରେଟ, ତମାଖୁ, ମଦ। ବିଡ଼ି, ସିଗାରେଟ, ତମାଖୁ, ମଦ ଯିଏ ଖାଇଲା, ଖାଲି ମନେ ପଇଲା, ଖାଲି ମନେ ପଇଲା, ଖାଲି ମନେ ପଇଲା। ସିଏ ପଇସା ନ ଖୋଜିଲା, ଧାର କରି ପଛେ ଖାଇଲା, ନିଜ ଦେହକୁ କ୍ଷୀଣ କରି କରି ମେଡିକାଲ ଯାଇ ପଇଲା। ତାହେଲେ ଦର୍ଶକ ବନ୍ଧୁ, ଆଜି କଥା ହବା ବିଡ଼ି ସିଗାରେଟ ଯୋଗୁଁ ବିନାଶ ଉପରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମ ପ୍ରବୃତ୍ତି ଏହି ତଥ୍ୟକୁ ଜାଣେ, ବିଡ଼ି ସିଗାରେଟ ଯୋଗୁଁ ଆମେ ବିନାଶ ହେଉ ବୋଲି ଆମ ପ୍ରବୃତ୍ତି ମଧ୍ୟ ଏହି ତଥ୍ୟକୁ ଜାଣୁଛି। ତେଣୁ ତମାଖୁ ଆମ ଭିତରେ ପ୍ରବେଶ କରିବା ପୂର୍ବରୁ ତାହାର ପ୍ରତିରୋଧ ସେ କରୁଛି। କ'ଣ କରୁଛି ଦର୍ଶକ ବନ୍ଧୁ? ଧୂଆଁ ପିଇଲେ ତାହାକୁ ନାକ ଓ ପାଟି ବାଟେ ବାହାର କରିଦେଉଛି, ବାହାର କରିବାକୁ ମଧ୍ୟ ତାକୁ ହେଉଛି। ତମାଖୁ ଖାଇଲେ ଛେପ ଫିଙ୍ଗିବାକୁ ପଡୁଛି, ଶୁଙ୍ଘିଲେ ଛିଙ୍କ ତାକୁ ବାହାର କରିଦେଉଛି, ଦାନ୍ତରେ ଘଷିଲେ ଲାଳର ପ୍ରବାହ ତାହାକୁ ବାହାର କରିଦେଉଛି। ତଥାପି ଆମେ ପ୍ରକୃତି ବିରୋଧୀ କାମ କରି ନିଜର ବିନାଶ କରିବାରେ ଲାଗି ପଡ଼ିଛୁ, ତାହା ଜଣା ପଡୁନାହିଁ। ଆମେ ନିଜେ ତମାଖୁ ଠାରୁ ଦୂରରେ ରହିବା ଭଲ। ଅଭ୍ୟାସ ଥିଲେ ତାହାକୁ ସାହସ ପୂର୍ବକ ପରିତ୍ୟାଗ କରିବା ଉଚିତ। ଯେଉଁମାନେ ଅଭ୍ୟସ୍ତ, ସେମାନଙ୍କୁ ବୁଝାଇବାକୁ ପଡିବ। ସେମାନଙ୍କୁ ପ୍ରତିଟି କଥା ଭଲ କିଣା ଜଣେ ଜଣେ ମେଡିକାଲ ପ୍ରାକ୍ଟିସନର ଅର ଜଣେ ଡକ୍ଟର, ଜଣେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଏବଂ ଆମେ ତାକୁ ବୁଝାଇବାକୁ ପଡିବ। ଯେତେ ପର୍ଯ୍ୟନ୍ତ ସେ ବୁଝିବା ଆବଶ୍ୟକ, ସେମାନଙ୍କୁ ତାହା ପରିତ୍ୟାଗ କରିବା ଲାଗି ଅନୁରୋଧ କରିବାକୁ ପଡିବ ଏବଂ କରିବା ମଧ୍ୟ ଆବଶ୍ୟକ। କାହିଁକି ନା ଦର୍ଶକ ବନ୍ଧୁ, ଏହା ଆପଣଙ୍କ ହୃଦୟର କଥା ଏବଂ ଆପଣ ବଞ୍ଚିବେ। ପ୍ରଥମ କଥା, ଆପଣ ପିଇବା ପୂର୍ବରୁ ଆପଣଙ୍କ ସ୍ତ୍ରୀ, ପିଲା, ପରିବାରଙ୍କ ଉପରେ ନିର୍ଭର କରନ୍ତୁ। ସେମାନଙ୍କ ମୁହଁକୁ ଟିକେ ଅନାନ୍ତୁ। ଆପଣଙ୍କ ବିନା ସେମାନେ ବଞ୍ଚିବେ କିପରି? ଆପଣଙ୍କ ବିନା ସେମାନେ ଜିଇବେ କିପରି? ଦାଣ୍ଡର ଭିକାରୀ ନ ହେଇଯାଆନ୍ତୁ ଆପଣଙ୍କ ପାଇଁ। ତେଣୁ ଆପଣ ନିଜକୁ ସଜାଡ଼ନ୍ତୁ ଏବଂ ଆମ ଏଇ ଜୀବନ ପଥର ସୁନ୍ଦର ମାର୍ଗରେ ଆପଣ ଚାଲିଯିବା ପାଇଁ ଆମେ ଆଶା କରୁଛୁ। ଯାହା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯାହା ରଚନା କରିଛନ୍ତି, ଯାହାର ଭାଷାନ୍ତର ଡକ୍ଟର ମଧୁସୂଦନ ପଣ୍ଡା କରିଛନ୍ତି, ଆମେ ବାସ୍ ଆଉ ଖାଲି ଆପଣଙ୍କୁ ତାହାକୁ ପଠାଉଛୁ, ପହଞ୍ଚାଉଛୁ। ଏତିକି କହି ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖା ହବା। ସେତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନିହାତି ଭାବରେ କରିଥିବେ, ଲାଇକ୍ ମଧ୍ୟ କରିଦିଅନ୍ତୁ। ଅନଲାଇକ୍ ଥିଲେ ବି ହୃଦୟଙ୍ଗମ କରିବୁ।